ପିଲାମାନେ, ଆଜି ଆମେ ଗୁଣନୀୟକ ଆଉ ଗୁଣିତକ ବିଷୟରେ ଜାଣିବା। ମୋର ପ୍ରଥମ କ୍ଲାସ୍ରେ ମୁଁ ତୁମ ଗୁଣନୀୟକ, ଗୁଣିତକ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ପୁରା ଆପଣଙ୍କର ମନ ଭିତରେ କିଛି କୌଣସି ସନ୍ଦେହ ରହିବ ନାହିଁ, ସେ ବିଷୟରେ ଧାରଣା ଦେବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ପ୍ରଥମେ ଗୁଣନୀୟକ ବିଷୟରେ ଆମେ ଜାଣିବା। ପ୍ରଥମେ ଗୁଣନୀୟକ ବିଷୟରେ ଆମେ ଜାଣିବା। ମୁଁ କିଛି ପଏଣ୍ଟ ଲେଖିଛି, ଉଦାହରଣ ଲେଖିଛି, ଆପଣ ସେ ବିଷୟରେ ବୁଝାଉଛି, ଦେଖ। ପ୍ରଥମେ ମନେ କରନ୍ତୁ ଆମେ ଗୋଟେ ସଂଖ୍ୟା 20 ନେଲେ। 20ର ଗୁଣନୀୟକ କିଏ? 1, 2, 4, 5, 10, 20। ମୁଁ ସିନା ଜାଣିଛି, ଲେଖିଦେଲି, ତେଣୁ ତୁମେମାନେ ଜାଣିବ କେମିତି? ତୁମେ କ'ଣ କରିବ ନା, ପ୍ରଥମେ 20ର ସଂଖ୍ୟାଟି କେଉଁ କେଉଁ ପଣିକିଆରେ ଅଛି, ସେଇ ପଣିକିଆ ଗୁଡ଼ିକୁ ଲେଖିବ। ଯେଉଁ ଯେଉଁ ପଣିକାରେ ଥିବ, ମାନେ ଏକକ ପଣିକାରେ ଅଛି 1 20 20, ଦୁଇକ ପଣିକାରେ ଅଛି 2 10 20, ଚାରିକ ପଣିକାରେ ଅଛି 4 5 20, ପାଞ୍ଚକ ପଣିକାରେ ଅଛି 5 20, ଦଶକ ପଣିକାରେ ଅଛି 20 କେ, ଦଶକ ପଣିକାରେ ଅଛି 10 ଦିନ 20, କୋଡ଼ିଏକ ପଣିକାରେ ଅଛି 20 କେ 20। ସେଇଭଳି 25 ଯଦି ନେବା, 25ଟି କେଉଁ କେଉଁ ପଣିକାରେ ଅଛି ନା, ଏକକ ପଣିକାରେ ଅଛି 1 25 25, 5 5 25, 25 କେ 25। ତେଣୁ ଏଇ ଯେଉଁ ଦୁଇଟି ଉଦାହରଣ ଆମେ କ'ଣ ଜାଣିଲେ ନା, 1 ହେଉଛି ସମସ୍ତଙ୍କର ସାନ ଗୁଣନୀୟକ ଏବଂ ସେଇ ସଂଖ୍ୟା ନିଜେ ବା ଶେଷ ଗୁଣନୀୟକ କିଏ? ସେଇ ସଂଖ୍ୟା ନିଜେ, ଯେଉଁ ସଂଖ୍ୟା ଆମକୁ ଗୁଣନୀୟକ କାଢ଼ିବା ପାଇଁ ଦେଇଥିଲା, ସେଇ ସଂଖ୍ୟା ହେଉଛି ବଡ଼, ସବୁଠାରୁ ବଡ଼ ଗୁଣନୀୟକ ଏବଂ ଶେଷ ଗୁଣନୀୟକ। ସେଭଳି ଆଉ ଗୋଟିଏ ଯଦି ଉଦାହରଣ ନେବା, ତ ମନକୁ ସନ୍ଦେହ ଦୂର କରିବା ପାଇଁ, 18। 18 ସେଭଳି ଦେଖନ୍ତୁ କେଉଁ କେଉଁ ପଣିକାରେ ଅଛି। ଏକକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି 2 9 18, ତିନିକ ପଣିକାରେ ଅଛି 3 18, ଛଅକ ପଣିକାରେ ଅଛି 6 3 18, ନଅକ ପଣିକାରେ ଅଛି 9 2 18, 18 ପଣିକାରେ ଅଛି 18 କେ 18। ତେଣୁ ବର୍ତ୍ତମାନ ଆମେ ଏଇ ବୁଝିପାରିଲେ ଗୁଣନୀୟକ କାହାକୁ କୁହନ୍ତି। ତେଣୁ ଗୁଣକ ସଂଖ୍ୟାଟିକୁ ଜାଣିଦେବା। କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ମନେକର ଗୋଟେ ସଂଖ୍ୟା ହେଲା 24। କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା କହିଥିଲା 24। 24 ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା, ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ମାନେ ଏକକ ମାଧ୍ୟ 1, 2, 3, 4, 6, 8, 12, 24, ଏମାନଙ୍କ ଦ୍ୱାରା ହେଉଛି 24 ବିଭାଜ୍ୟ। କେମିତି ନା, ଏମାନଙ୍କ ପଣିଖାରେ ଅଛି ଦେଖନ୍ତୁ, 1 24 24, 2 12 ଦୁନେ 24, 3ରେ 3 ଅଷ୍ଟା 24, 4 24, 6 6 24, 8 3 24, 12 ଦୁନେ 24, 24 କେ 24। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 1, 2, 3, 4, 6, 8, 12, ଏଇ ସଂଖ୍ୟାମାନଙ୍କ ଦ୍ୱାରା ଏଇ 24 ସଂଖ୍ୟାଟି ବିଭାଜ୍ୟ। ତେଣୁ ଏଇ ସଂଖ୍ୟା ଗୁଡ଼ିକ, ଏଇ ଯେଉଁ 1, 2, 3, 4, 6, 8, 12, 24, ଏଗୁଡ଼ିକ ଏଇ 24ର ଗୁଣନୀୟକ ଅଟନ୍ତି। ତେଣୁ ଆମେ ଯାହା ସଂଖ୍ୟାଟି ଲେଖିଥିଲେ, ତାହା ପ୍ରମାଣ କରିଥିବା। ତାପରେ ପରବର୍ତ୍ତୀ ଆମେ ଦେଖିବା ଗୁଣିତକ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଗୁଣନୀୟକ ଶିଖିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଗୁଣିତକ ଶିଖିବା। ଶିଖିବା ପୂର୍ବରୁ ଆମେ ଟିକେ ଜାଣିନେବା, ଉଦାହରଣ ମାଧ୍ୟମରେ ବୁଝିଦେବା ଗୁଣିତକ ଗୁଡ଼ିକ କେମିତି ଖୋଲା ହେଉଛି, କିପରି ଖୋଲା ହେଉଛି। ତ ପ୍ରଥମେ ଦେଖ, 10। 10 ଯଦି ଆମେ ଗୋଟେ ସଂଖ୍ୟା ନେଉଛନ୍ତି, ତାକୁ ପଣିକାରେ ଆମେ ଲେଖି ଚାଲିବା। 10 କେ 10, 10 ଦିନ 20, 10 3 30, 10 40, 10 5 50, 10 60, 10 70, 10 80, 10 90, 10 10 100। ପୁଣି ଯଦି ଆମେ ଆଗକୁ ଆଉ ଯିବା, 11 10 110, 12 10 120, ଏମିତି। ପୁଣି 8 ଯଦି ଦେଖିବା, ସେଭଳି 8 କି ପଣିକାଟି ଲେଖିଦେବା। 8 କେ 8, 8 ଦିନ 16, 8 3 24, 8 ଚଉ 32, 8 5 40, 8 48, 8 56, 856, 8 10 64, 8 9 72, 8 6 80, 11 ଅଷ୍ଟା 88, 12 ଅଷ୍ଟା 96। 6 ଯଦି ନେବା, 6 କେ 6, 6 ଦିନ 12, 6 3 18, 6 6 24, 6 5 30, 6 36, 6 7 42, 6 ଅଷ୍ଟା 48, 6 9 54, 6 2 60, 1166, 1272, 1378, 1484। ଏମିତି ଭାବରେ ଆହୁରି ମଧ୍ୟ ଆଗକୁ ଆମେ ଯାଇପାରିବା। ଦେଖନ୍ତୁ, ଜାଣିବାକୁ ଗୋଟେ ସଂଜ୍ଞା ଆମେ ଜାଣିଦେବା। ଯେଉଁ ସଂଖ୍ୟା ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ, ସେହି ସଂଖ୍ୟା ଗୁଡ଼ିକୁ, ଯେଉଁ ସଂଖ୍ୟା ଗୁଡ଼ିକ, ଏଇ ସଂଖ୍ୟା ଗୁଡ଼ିକ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା, ମନେକର ଏଇ ସଂଖ୍ୟା ଗୁଡ଼ିକ ଦଶକ ପଣିଖାରେ ଯେଉଁ ସଂଖ୍ୟା ଗୁଡ଼ିକ 10, 20, 30, 40, 50 ଯୋଉଟା ଅଛି, ସେଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। ତେଣୁ 10 ଯଦି ବିଭାଜ୍ୟ ହେଲା, ତେଣୁ କ'ଣ ହେଲା ନା, ଏଗୁଡ଼ିକ ହେଉଛି 10ର ସମସ୍ତେ ଗୁଣିତକ। ସେଭଳି 8, 16, 24, 32, 40, ଯେଉଁ ଆଠକ ପଣିଖାରେ ଯେଉଁ ସଂଖ୍ୟା ଗୁଡ଼ିକ ଥିଲେ, ସେଗୁଡ଼ିକ 8 ଦ୍ୱାରା ବିଭାଜ୍ୟ। ତେଣୁ 8ର ଗୁଣିତକ କେଉଁମାନେ ନା, 8, 16, 24, 32, 40, 48, 56, ଏମିତି ଆମେ ଆହୁରି ଆଗକୁ ଆଗକୁ ଯାଇପାରିବା। ତେଣୁ ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ସବୁଠାରୁ ସାନ ଗୁଣିତକ କିଏ? ଦେଖନ୍ତୁ, ସେଇ ନିଜେ। ଏଠି 6ରେ ଥିଲା 6, 8ରେ 8, 10ରେ 10। ଏବଂ ବଡ଼ ଗୁଣିତକ ଆମେ କହିପାରିବା ନାହିଁ। କାହିଁକି ନା ବଡ଼ ଗୁଣିତକ ଆମେ କହିପାରିବା ନାହିଁ। ଆମେ ଯଦି ଛଅର ଉଦାହରଣ ନେବା, 6 6 60 ଅଛି, 1166 ଅଛି, ତାପରେ 1272, 1378, 1484, 1590, 1696, 1702, ଏମିତି ଆଗକୁ ଆଗକୁ ଆମେ ଯାଇପାରିବା। ତେଣୁ ଆମେ ଜାଣିଲେ କ'ଣ ନା ସାନ ଗୁଣନୀୟ ଗୁଣିତକ, ସାନ ଗୁଣିତକ ସେଇ ସଂଖ୍ୟା ନିଜେ, ଆଉ ବଡ଼ ଗୁଣିତକ ଆମେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ଦେଖିବେ। ଆମେ ଆଗକୁ ଆଗକୁ ଯେତେ ଯିବା, ଆମର ଗୁଣିତକ ବଢ଼ି ବଢ଼ି ଚାଲିବେ, ତେଣୁ ତା'ର ଶେଷ ନାହିଁ। ତେଣୁ ଆମେ ଏଗୁଡ଼ା କହିପାରିବା ନାହିଁ। ଇଏ ଥିଲା ଗୁଣିତକ ଆଉ ଗୁଣନୀୟକର ସମ୍ପୂର୍ଣ୍ଣ ଭିଡ଼ିଓଟି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଗୁଣନୀୟକ ଏବଂ ଗୁଣିତକ ଆପଣଙ୍କର କୌଣସି ବୁଝିବାର ଅସୁବିଧା ହେବ ନାହିଁ। ଯଦି କିଛି ଆପଣ ଅସୁବିଧା ହୁଏ, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି ଏବଂ ସାହାଯ୍ୟ କରିବି। ରହିଲି, ନମସ୍କାର।